ଷ୍ଟାର୍ଟ। ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ବର୍ତ୍ତମାନ ପାଇଁ ମୁଁ ଯେଉଁ ଜାଗାରେ ଆସି ପହଞ୍ଚିଛି, ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଚିତ୍ର ମୁଁ ଦେଖାଉଛି। ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ପରିସର ଭିତରୁ ମୁଁ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ମୋ ସହିତ ଯୋଡ଼ି ହୋଇଛନ୍ତି ସୁଲୋଚନା ମଲ୍ଲ, ଯିଏ ଅଛନ୍ତି ଜଣେ ବ୍ଲାଇଣ୍ଡ ଏବଂ ଲୋକ, ଯିଏକି ଶାରୀରିକ ଭିନ୍ନକ୍ଷମ ଲୋକ ଅଛନ୍ତି। ସୁଲୋଚନା ମଲ୍ଲ, ସେ ମୋ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କର କ'ଣ ରହିଛି ଅସୁବିଧା ଏବଂ କାହିଁକି ସେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, କ'ଣ ତାଙ୍କର ରହିଛି ଅଭିଯୋଗ, ଆମେ ସିଧାସଳଖ ଯିବା, ତାଙ୍କୁ ପଚାରି ବୁଝିବା। ସେ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଲୋଚନା ମଲ୍ଲ, ଆମେ ତାଙ୍କୁ ଯାଇ ପଚାରି ବୁଝିବା ସିଧାସଳଖ। ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ପ୍ରଦାନ କରିବେ। ମୋ ନାଁ ଶ୍ରୀମତୀ ସୁଲୋଚନା ମଲ୍ଲ। ଆପଣ ଯେଉଁ ଆଜି ଆସିଥିଲେ ଜିଲ୍ଲାପାଳ ଅଫିସ୍, କ'ଣ ରହିଛି ଅଭିଯୋଗ ଆପଣଙ୍କର? ମୁଁ ଆସିଥିଲି ଅଭିଯୋଗରେ କି ମୁଁ ମୋର ଡିଆର୍ଡିଓ ପାଇଁ ମୁଁ ଫର୍ମ ଫିଲ୍ଅପ୍ କରିଥିଲି ଆଉ ଇଣ୍ଟରଭ୍ୟୁ ମଧ୍ୟ ମୋର ଆସିଛି ଅକ୍ଟୋବର 30 ତାରିଖରେ। ମୁଁ ଯିବା ପାଇଁ ତାଙ୍କ ପାଖକୁ ଆସିଥିଲି। ତାପରେ ଆଉ ଆପଣଙ୍କର ଯେଉଁ ଅଭିଯୋଗ ରହୁଥିଲା, ଆପଣ କହୁଥିଲେ ଯେ କି ଅଭିଯୋଗ କରୁଥିଲେ ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି, ବାହାର କରିଦେଇଛନ୍ତି, ଆପଣ ବର୍ତ୍ତମାନ ବାପ ଘରେ ରହୁଛନ୍ତି ଏବଂ ଆପଣଙ୍କ ମଧ୍ୟ ରାସନ କାର୍ଡ଼ରେ କିଛି ହେରଫେର କରାଯାଇଛି ଯେ କି ଆପଣଙ୍କ ନାଁ ଯୋଉଟା, ସେ ବିଷୟରେ କ'ଣ କହିବେ? ସେ ବିଷୟରେ ତ ମୁଁ ଯେତେବେଳେ ବାହା ନ ହୋଇଥିଲି, ମୋ ରେସନ କାର୍ଡ଼ ମୁଁ ଏପଟେ କରିଥିଲି। ଯେତେବେଳେ ବାହା ହେଲା ପରେ ସେ ମୋତେ ଆପଣ କହିଲେ। କୋଉଠି ବାହା ହେଇଥିଲେ ଏବଂ ଆପଣଙ୍କ ଶାଶୁଘରର ଟିକେ ଆଡ୍ରେସ୍ କୁହନ୍ତୁ, ଠିକଣା ପୁରା ଟିକେ। ମୁଁ ବାହା ହେଇଥିଲି ଗଞ୍ଜାମ ବ୍ରହ୍ମପୁର। ସେମାନେ ଭୁବନେଶ୍ୱର ଖଣ୍ଡଗିରି ବାରିରେ ବର୍ତ୍ତମାନ ରହୁଛନ୍ତି। ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ, ହଜବେଣ୍ଡଙ୍କ ନାଁ, ଯାହାକୁ ମୋ ମ୍ୟାରେଜ୍ କରିଥିଲେ? ସ୍ୱାମୀଙ୍କ ନାଁ ହେଉଛି ନୀଳାଚଳ ପାତ୍ର। ତାଙ୍କ ବାପାଙ୍କ ନାଁ ସେ ପୁରୁଷ। କ'ଣ କରନ୍ତି ସେ? ଆଜ୍ଞା? ସେ କ'ଣ କରନ୍ତି? ଏବେ କ'ଣ କରୁଛନ୍ତି? ସେ ଏବେ ଦୋକାନ ଖଣ୍ଡେ ଦେଇଛନ୍ତି ଖଣ୍ଡଗିରି ବାରିରେ। ଆଚ୍ଛା, ସେ ଆପଣଙ୍କୁ କାହିଁକି ବାହାର କରିଦେଲେ, ବିଦା କରିଦେଲେ, ତଡ଼ିଦେଲେ? ସିଏ ବାହାର କରିବାର କାରଣ ହେଉଛି ଯେ ଯେତେବେଳେ ବାହା ହେଲେ ମୋତେ, ସେତେବେଳେ ମୋ ଘରକୁ ଆସିଥିଲେ। ମୋ ମା ମନା କରିଥିଲେ କି ମୁଁ ବାହାଘର କରିବିନି। କରିବା ହେତୁ ସିଏ ସେଠୁ କହିଥିଲେ ଯେ ତମ ଝିଅ ଯେତେବେଳେ ମୋତେ ମୋ ଜୀବନକୁ ବଞ୍ଚେଇଥିଲା, ଆସୋସିଏସନ୍ ମୋତେ ଟ୍ରେନିଂ ସେଣ୍ଟର ଯାଇପାରିନଥିଲି, ଜାଣିନଥିଲି, ତମ ଝିଅ ମୋତେ ମୁଁ ବିଷ ଖାଇ ଶୋଇବା ସମୟରେ ମୋତେ ସେ କହିଲା ଯେତେବେଳେ ମୋତେ ବଞ୍ଚେଇଥିଲେ। ଆଚ୍ଛା, ଆପଣଙ୍କର ବୈବାହିକ ଜୀବନ କେତେ ବର୍ଷ ତାଙ୍କ ସହିତ କାଟିଛନ୍ତି? ତାଙ୍କ ସହିତ ମୁଁ ମିନିମମ୍ 7 ବର୍ଷ ରହିଲି ଆଜ୍ଞା। 7 ବର୍ଷ ଭିତରେ ସେମାନେ ମୋ ମାଆକୁ ଡିମାର୍ଟ ଉପରେ କେତୋଟି ପିଲା ଛୁଆ ଆପଣଙ୍କର ଅଛନ୍ତି, ନାଇଁ ସନ୍ତାନ ଆଜ୍ଞା, ସନ୍ତତି? ମୋର ପୁଅ ଝିଅ କିଛି ହେଇନଥିଲେ। ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କୁ ସେ ବାହାର କରିଦେଇଛନ୍ତି ଘରୁ? ବାହାର କରିଦେଇଛନ୍ତି? କରିଦେଇଛନ୍ତି, ବର୍ତ୍ତମାନ ହେଇଗଲାଣି 4 ବର୍ଷ ହେଲାଣି। ଆପଣ ଏ ବିଷୟରେ କୋଉଠି ଅଭିଯୋଗ କରିଥିଲେ? ଥାନା କି କୌଣସି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି କି, ଆଇନର ଆଶ୍ରୟ ନେଇଛନ୍ତି କି? ମୁଁ ଯେତେବେଳେ ମହିଳା କମିଶନ କୋର୍ଟରେ ଦେଲି ଯାଇକରି ପ୍ରଥମ ସ୍ନେହା ମ୍ୟାଡ଼ାମକୁ, ସ୍ନେହା ମ୍ୟାଡ଼ାମ ତାଙ୍କୁ ଡକେଇଲେ, ସେ ସେଇଠିକି ଗଲେନି। ଆଉ ଯଦି ନ ଗଲେ, ମୋତେ କହିଲେ କି ତୁ ବାହାର କରିଦେଲେ। ଯେତେବେଳେ ମୋତେ, ମୁଁ ଯେତେବେଳେ କହିଲି, ମୁଁ କହିଲି ମୁଁ କେଉଁ କେସ୍ ବାସ ଇଏ କରିବି ତମ ନାଁରେ? ନା, ତୁ ଯା, ତୁ ଯେଉଁ କେଉଁଠୁ କେସ୍ ବାସ କରିବୁ, କ'ଣ କରିବୁ, ଆମ କଥା କିଏ ଇଏ କରିବ, ଆମେ ଟିକେ ଆଚ୍ଛା, ଆପଣ ଯେଉଁ ରାସନ କାର୍ଡ଼ ପ୍ରସଙ୍ଗ ଉଠାଉଛନ୍ତି ଯେ କି ଆପଣଙ୍କର ଦୁଇ ଜାଗାରେ ରାସନ କାର୍ଡ଼ ପାଉଛନ୍ତି, ଯେ କି ଆପଣ ବର୍ତ୍ତମାନ ବାପଘରେ ଅଛନ୍ତି, ରାସନ ସାମଗ୍ରୀ ପାଉଛନ୍ତି ସରକାରଙ୍କର ସାହାଯ୍ୟ, ଏବଂ ନା। ସେଠି ଆପଣଙ୍କର ଯେଉଁ ସ୍ୱାମୀ ଯିଏ ରହିଛନ୍ତି, ସେ ମଧ୍ୟ ଆପଣ ଫର୍ଜରୀ କରିକି ଆପଣ ଦସ୍ତଖତ ସିଗ୍ନେଚର କରି ସେ ଡବଲ ନେଉଛନ୍ତି, ସରକାରଙ୍କ ଠାରୁ ରାସନ ସାମଗ୍ରୀ ନେଉଛନ୍ତି। ଆଜ୍ଞା, ବର୍ତ୍ତମାନ ମୋର ଆପଣ ସେ ଏପଟେ ବିଷୟରେ କ'ଣ କହିବେ? ମୋର କହିବାର କି ମୁଁ ଏପଟେ ଯେତେବେଳେ ପାଉଥିଲି, ମୋତେ କହିଲେ ଯେ ଗୋଟେ କାମ କର, ଆମ ଦୁଇ ଜଣଙ୍କ ନାଁ ସେଇଠି ଯୋଡ଼ି ଦେ ତମ ଗାଁରେ। ମୁଁ ତାଙ୍କ ନାଁ ମୋ ନାଁ ଏଇଠି ଯୋଡ଼ିଥିଲି। ଯେତେବେଳେ ଯୋଡ଼ିଥିଲି ରାସନ କାର୍ଡ଼, ଦୁଇ ଜଣଙ୍କୁ ରାସନ ମିଳୁଥିଲା। ବର୍ତ୍ତମାନ ମୋତେ ତା ବାହାର କରିବା ପରେ ପରେ, ସେମାନେ ବାହାର କରିବା ପୂର୍ବରୁ ମୋଠୁ ଦସ୍ତଖତ ଫସ୍ତଖତ ନେଇ ମୋ ଆଧାର କାର୍ଡ଼ ମୋ ବିନା ଇଏ ପରମିସନରେ, ମୁଁ ଜାଣିନି ସେମାନେ ନେଇଛନ୍ତି ବୋଲି ମୋଠୁ ଆଧାର କାର୍ଡ଼। ତାମାନେ ଆପଣ କହୁଛନ୍ତି ଯେ ଫର୍ଜରୀ କରିଛନ୍ତି ଯେ ହଁ। କି ପୁରା ଫର୍ଜରୀ କରିକି ସେ ରାସନ ସାମଗ୍ରୀ ଆପଣଙ୍କ ନାଁରେ ହରଲୁଟ୍ କରୁଛନ୍ତି। ଆଜ୍ଞା, ସେ ସେପଟରେ ପାଉଛନ୍ତି। ଆପଣ ଦେଖୁଥିଲେ ସିଧାସଳଖ ମୁଁ ଦେଖାଉଥିଲି ସାକ୍ଷାତକାର। ସୁଲୋଚନା ମଲ୍ଲ ଥିଲେ ଆମ ସହିତ ଯୋଡ଼ି ହେଇଥିଲେ। ସୁଲୋଚନା ମଲ୍ଲ ଯେ ଜଣେ ଭିନ୍ନ ଶାରୀରିକ ଅକ୍ଷମ ଏବଂ ଯେ ଯାହାଙ୍କର ମାନେ ମଧ୍ୟ ଦୁଇ ଆଖି ମଧ୍ୟ ଖରାପ ଅଛି, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ସିଧାସଳଖ ସାକ୍ଷାତକାର ଥିଲେ। ଆମ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲରେ ସେ କିଭଳି ଭାବରେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ସେ କିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ଜଣେ ଗରିବ, ଅସହାୟ, ନିରାଶ୍ରୟୀ ମହିଳା ଏବଂ ତାଙ୍କୁ ତାଙ୍କ ସ୍ୱାମୀ ପରିତ୍ୟକ୍ତା ମହିଳା ମଧ୍ୟ ତାଙ୍କ ବାପଘରେ ରହିଛନ୍ତି, ବହୁ ଦୁଃଖ କଷ୍ଟରେ ମାଗି ଯାଚି ଚଳୁଛନ୍ତି। ତାଙ୍କ ପାଖରେ ଆର୍ଥିକ ସାହାଯ୍ୟ ସହଯୋଗ କିଛି ବି କେହି ସରକାର ବଢ଼ାଉନାହାନ୍ତି ଏବଂ ବହୁତ ଦୁଃଖ କଷ୍ଟରେ ଆପଣମାନେ ଦେଖିପାରୁଥିବେ ସେ କେଉଁ ଦୟନୀୟ ଅବସ୍ଥାରେ ଚାଲି ଚାଲି ପାଦରେ ଆସୁଛନ୍ତି ଅଙ୍ଗୁଳେଇ ଗ୍ରାମରୁ ଜିଲ୍ଲାପାଳ ଅଫିସ୍। ମାକ୍ସିମମ୍ 10 କିଲୋମିଟର ଦୂରତା ଅଛି, କିନ୍ତୁ ସେଠୁ ଚାଲି ଚାଲି ପାଦରେ ଆସିକି ମଧ୍ୟ ସେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚନ୍ତି। ଜିଲ୍ଲାପାଳ ମଧ୍ୟ ତାଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି, 5000 ଟଙ୍କା ମଧ୍ୟ ଦେଇଛନ୍ତି। ଏବଂ କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଆଜ୍ଞା, ଯେ କି ଜଣେ ଗରିବ ଆନ୍ଧୁଣୀ ଲୋକଙ୍କୁ କିଭଳି ଭାବରେ ଯେ କି ଶାରୀରିକ ମାନସିକ ନିର୍ଯାତନା ଦେଲା ପରେ ଏବଂ ଲୋକମାନେ କିଭଳି ତାଙ୍କ ନିଜ ସ୍ୱାମୀ, ଶାଶୁ, ଶ୍ୱଶୁର ଯୌତୁକ ନିର୍ଯାତନା ପାଇଁ ଜଣେ ଅନ୍ୟ ଲୋକ ବାହାର କରିଦେଇଛନ୍ତି ଘରୁ ଏବଂ ତାପରେ ମଧ୍ୟ ତାଙ୍କ ନାମକୁ ଫର୍ଜରୀ କରିକି ସେମାନେ ମଧ୍ୟ ରାସନ ସାମଗ୍ରୀ ହରିଲୁଟ୍ କରୁଛନ୍ତି। ଏଇଟା ଯଦି ଆଇନ ଇଏ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ କୌଣସି ପଦକ୍ଷେପ ଆପତ୍ତି ଗ୍ରହଣ କରୁନାହାନ୍ତି। ଆପଣମାନେ ଥିଲେ, ସିଧାସଳଖ ଦେଖୁଥିଲେ, ସୁଲୋଚନା ମଲ୍ଲ ସହିତ ସାକ୍ଷାତକାର ଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ଷ୍ଟୁଡ଼ିଓରେ ସୁଲୋଚନା ମଲ୍ଲ। ନମସ୍କାର, କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ।